ଅବହେଳିତ ଜମ୍ବୁ ଅପହଞ୍ଚ ସରକାରୀ ଯୋଜନା ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦ୍ୱୀପବାସୀ ଗାଁକୁ ନାହିଁ ରାସ୍ତା କାଠ ଡଙ୍କାରେ ନଦୀ ପାର ହେଉଛନ୍ତି ଅଞ୍ଚଳବାସୀ ଏହି ଡଙ୍କାରେ ସାଇକେଲ ବାଇକ୍ ସହ ନିଜେ ଡଙ୍ଗା ପାର ହେଉଛନ୍ତି ଅଞ୍ଚଳବାସୀ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଜମ୍ବୁ ପଞ୍ଚାୟତ ସ୍ୱାଧୀନତାର ପୂର୍ବରୁ ଯାହା ଅବସ୍ଥା ଥିଲା ଏବେ ମଧ୍ୟ ସେହି ଅବସ୍ଥାରେ କାଳତିପାତ କରୁଛନ୍ତି ସାଧାରଣ ଜନତା ନଦୀ ସମୁଦ୍ର ତଟବର୍ତ୍ତୀ ଏହି ପଞ୍ଚାୟତର ଲୋକମାନେ ପ୍ରତିଦିନ ଅସୁରକ୍ଷିତ ଭାବେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ନୌକାରେ ଯାତାୟତ କରିଥାନ୍ତି ଆଉ ବନ୍ୟା ବାତ୍ୟା ହେଲେ ଯାତାୟତ ଠପ୍ ଆମେ ଯାଇପାରୁନୁ ଭଲମନ୍ଦ ଅସୁବିଧାରେ ଛେଟି ପୋଲ ହୋଇଗଲା ଭାଟିଆଣୀରେ ଭଲମନ୍ଦ ଆମେ ଯାଇପାରୁନୁ ଏ ଯେଉଁ ଅସୁବିଧା ହେଉଛି ଯେଉଁ ଅସୁବିଧାରେ କ'ଣ ହେଉଛି ନା ଜମ୍ବୁ ଘାଟ ହୋଇପାରୁନି ସାଙ୍ଗସଙ୍ଗ ହେଉଛି ଭଲମନ୍ଦ ପୁଣି କହୁଛି ନା ଘାଟ ହୋଇପାରୁନି କ'ଣ ହେଉଛି ନା ଏ ନଈ ହେଲା ଆମର ଗଭୀରା ନଈ ସେଠି ଆମର ହୋଇପାରୁନି କିଛି ହୋଇପାରୁନି କ'ଣ ହୋଇପାରୁନି ନା ସେଠି ବୋରିଂ ହୋଇପାରିବନି କିଛି ହୋଇପାରିବନି ପବନ ହେଉଛି ବୋଟ୍ କେମିତି ଯେଉଁ ପବନରେ ଯେମିତି ଦୋହଲୁଛି ଆମକୁ ଯିବା ପାଇଁ ବି ମାନେ ସେମିତି ସେଫ୍ଟି ଲାଗୁନି ଗୋଟେ ଜିନିଷ ହେଉଛି ପବନ ହେଲେ ତା'ପରେ ଝଡ଼ ହେଲେ ଆମକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କିନ୍ତୁ ଅଫସୋସର କଥା ହେଉଛି ଏଠି ଗୋଟେ ପୋଲ ନାହିଁ ଯାହାଫଳରେ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ଜମ୍ବୁ ପଞ୍ଚାୟତର ମୋଟ ଜନସଂଖ୍ୟା 15,000 ଉର୍ଦ୍ଧ୍ୱ ରହିଥିବା ବେଳେ ସରକାରୀ ଯୋଜନା ସମ୍ପୂର୍ଣ୍ଣ ପହଞ୍ଚ 2019 ନିର୍ବାଚନ ପୂର୍ବରୁ ବିଜୁ ସେତୁ ନିର୍ମାଣ ପାଇଁ ଏଠାରେ ଟେଣ୍ଡର ହୋଇଥିବା ବେଳେ ଏଯାବତ୍ ଶିଳାନ୍ୟାସ ମଧ୍ୟ ହୋଇନାହିଁ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜମ୍ବୁ ପଞ୍ଚାୟତବାସୀଙ୍କୁ ନଦୀ ପାର କରିବା ପାଇଁ 2 ଦେଶୀ ଡଙ୍ଗା ଦିଆଯାଇଛି ମାତ୍ର ଏହି ଦେଶୀ ଡଙ୍ଗାରେ କୌଣସି ସେଫ୍ଟି ଇକ୍ୱିପମେଣ୍ଟ ନଥିବାରୁ ଲୋକେ ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗୋଟେ ଦେଖନ୍ତୁ ବୋଟ୍ରେ ଗୋଟେ ଲହଡ଼ି ହେଉଛି ବୋଟ୍ ଏପଟ ସେପଟ ହେଉଛି ମାନେ ଡରରେ କହିହେଉନି ଗାଡ଼ି ଗୋଟେ ଯିବା ପାଇଁ ଠିଆ ହେବା ପାଇଁ ବି ଡର ନେଉଛି କେତେବେଳେ ପଡ଼ିଯିବ କ'ଣ ହେବ ଆଉ କୁମ୍ଭୀର ବି ଏମିତି ଶୋଇକି ରହିଛି ଦେଖିବେ ସାଇଡ଼୍ରେ ଅଛି ଆଉ ପିଲା ଫିଲା ଯିବା ପାଇଁ ସ୍କୁଲରେ ବି ପ୍ରୋବ୍ଲେମ୍ ହେଉଛି ଏ ସାଙ୍କ୍ସନ୍ ହେଉଛି ଶୁଣି ଶୁଣି ଆମର କାନ ହେଇଗଲାଣି ପବ୍ଲିକ୍କୁ ବି ଆମେ ଗାଁ ଲୋକକୁ ମାନେ ଇଏ କହୁଛି ସପୋର୍ଟିଂ କରୁ ମାନେ ଏସବୁ କଥାରେ ଦାବି ଉଠାନ୍ତୁ ଗୋଟେ ପୋଲ ହେବା ପାଇଁ ଇଏ କରନ୍ତୁ ମୋର ଏତିକି ଦାବି କାମରେ ଆସୁନାହାନ୍ତି କହିବା କଥା ନୁହେଁ ସେ ଭାଇ ଯେଉଁ କଥା କହିଲେ ଯେ ପଲ୍ୟୁସନ୍ ଇଏ ଦରକାର ଉମକ ସାର୍ଟିଫିକେଟ୍ ରମକ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ସବୁ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି କିନ୍ତୁ ଚେଷ୍ଟାର ଅବହେଳା ରହିଛି ଯେଉଁଥିରେ କି ହେଇପାରୁନାହିଁ ଏ ତ ଏଇଭଳିଆ ଡଙ୍ଗା ବ୍ୟବସ୍ଥା ଆମର ତ ନାହିଁ ପୋଲ ପାଇଁ ତ ଆଗରୁ କ'ଣ ଶୁଣୁଥିଲି ପୋଲ ହେବ ବୋଲି ଏପର୍ଯ୍ୟନ୍ତ ତ ପୋଲ ନାହିଁ ଏମିତି ଆମେ ବହୁତ ହଇରାଣ ହୋଇକରି ଯିବା ଆସିବା କରିପାରୁଛି ବହୁତ ରିସ୍କ ରହୁଛି ଏବେ ଏ ଯେଉଁ ଲହଡ଼ି ଫହଡ଼ି ମାରୁଛି ଦକ୍ଷିଣା ଟାଇମ୍ରେ ବହୁତ ବିପଦ ରହୁଛି ଦେହାଙ୍କୁ ଯେତେ କହିଲେ ବି ତ ସେ ଶୁଣୁନାହାନ୍ତି କଥା ବା ସେ ଆମକୁ ବେଖାତିର କରୁଛନ୍ତି ବିକାଶର ବାଟ ପାଉନି ଜମ୍ପୁ ସରକାରୀ ସୁବିଧାର ଲାଭ ପାଉନାହାନ୍ତି ଜମ୍ପୁବାସୀ ଏବେ ବି ସରକାରୀ ସହାୟତା ଏଠି ସାତ ସପନ ତେବେ ଯେତେବେଳେ ବର୍ଷା ଆସୁଛି ବନ୍ୟା ଆସୁଛି ଦୁର୍ବିପାକ ଆସୁଛି ସେହି ପରିପ୍ରେକ୍ଷୀରେ ସାଧାରଣ ଜନତା ଅସୁରକ୍ଷିତ ନୌକାରେ ଯାତ୍ରା କରୁଛନ୍ତି ତେବେ ବାରମ୍ବାର ଅଭିଯୋଗ କରୁଛନ୍ତି ସେତୁ ନିର୍ମାଣ ପାଇଁ ବିଧାୟକଙ୍କ ନିକଟରେ ନା ବିଧାୟକ ଶୁଣୁଛନ୍ତି ନା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଥିପ୍ରତି ତତ୍ପରତା ପ୍ରକାଶ କରିଛନ୍ତି ତେବେ ସମୟ କହିବ ଏ ଅଞ୍ଚଳର ଭାଗ୍ୟର ସୁଧାର କେବେ ଆସିବ ଜମ୍ବୁ ଘାଟ ପରିସରରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍